कोविड चिकित्सा रे प्लाज्मा थेरापी ओडिसा रे उत्साहजनक सफलता आनिचे। ए चिकित्सा पद्धति द्वारा कटक रे जने 48 वर्षीय महिला सुस्थ होई घर को फेरिचंती। प्लाज्मा थेरापी डाक्टर एवं रोगी मानक मधरे आशा रो संचार करिचे, सेबले आत्मविश्वास मध्य बढाइचे। तेनु प्लाज्मा दान को उत्साहित करबा को मुख्यमंत्री नवीन पटनायक मंत्रिमंडल रो सदस्य मानक विभिन्न दायित्व देइचंती। मंत्री माने सेमानक दायित्व दिया जायथिबा जिला गस्त करि प्लाज्मा दान पई उत्साहित करिबे एवं एथिपई आवश्यक व्यवस्था मध्य करिबे। नियमित व्यवधान रे मुख्यमंत्री प्लाज्मा दानर अग्रगति संपर्क रे समीक्षा करिबे। ये गोटे बड़ खबर जा रही छि, जेतले प्लाज्मा थेरापी ओडिसा रे उत्साहजनक सफलता आनिछि एवं जे प्रथम रोगी भावे जने संपूर्ण सुस्थ होई कि कटक रे जने महिला मध्य घर को बाहुड़ी चंदे, सेतबेले प्लाज्मा थेरापी गोटे नुआ प्रकार आशा संचार ओडिसा रे मध्य करूची। एवं आज सेपटे एम्स रे जे देखिबा गत काली जो भाव में आरंभ हो गलानी ह्यूमन ट्रायल जेतबेले आरंभ होईची, आज आउ 6 जन को मध्य दिया जिबो जो गत काली जो मन को दिया जेथिला बा जो मन को देता समान कर साइड इफेक्ट किछ ए पर्यंत आसीनी। तनु ओडिसा सरकार आ गुटे पदक्षेप नै छेंते, विभिन्न मंत्री मन को विभिन्न जिल्ला रा दायित्व मध्य दे छेंते। डॉक्टर चंदन दास हम सहित जोड़ी होती, डॉक्टर दास आपन को स्वागत करी। एवं प्लाज्मा थेरापी को नहीं कि गोटे नुआ आशार किरण देखा दौर ओडिसा रे भी प्लाज्मा थेरापी रे आमे जते जन को बर्तमान प्लाज्मा देइछु, आमको किछ पॉजिटिव रिस्पांस मिलिछि। आम हॉस्पिटल रे आमे 6 जन को देइछु एवं अलगा हॉस्पिटल किम्स रे किम्स नु कोटडा ऑस्ट्रेलिया हॉस्पिटल आ गंजाम रे मदद देखि किछ किछ रिकवरी देखिछु। जदियो आमर किछ सिक पेशेंट को देला पोर आमे 50-50 रिस्पांस पाइछु। କିଛି ଜାଗାରେ ଆମେ ରେସ୍ପନ୍ସ ଦେଖିନୁ, ଅବଶ୍ୟ ପ୍ଲାଜ୍ମା ଇଫେକ୍ଟିଭ ହେଲାନି ବୋଲି କହିବା ମଧ୍ୟ କହି ହେବନି, କାହିଁକିନା ସେମାନେ ବହୁତ ଅଧିକା ସିକ୍ ଥିଲେ। ତେଣୁ ଆଶା ତ ନିଶ୍ଚିତ ଅଛି ଏବଂ ଆମେ ଆଉ କେତେ ଆହୁରି ମାନେ ମାସେ ଖଣ୍ଡେ ପରେ ଗୋଟେ ରେଜଲ୍ଟ ଟ୍ରାଏଲର ରେଜଲ୍ଟ ବାହାରିବ, ଆମେ ଆହୁରି ଅଧିକା ପ୍ଲାଜ୍ମା ଡେଭଲପ୍ ଦେଲା ପରେ ଆମେ ଦେଖିବା ତାର କ'ଣ ଇଫେକ୍ଟ। अच्छा, आपण डॉक्टर दास कहते ये बहुत प्राथमिक स्तर हो जाए, जदिव गत काली से महिला घर को फेरी एवं ये चांसेस कहीं मैंने किसी लोक बहुत भल कम करोपाई कम टी आशाजनक देखनी, या भितर डिफरेन्स प्रकृति में डॉक्टर कौन पाई देखा दौर देखु बॉडी रिस्पांस टू डिजीज तो डिफरेंट था एवं जेतेबेले पेशेंट बहुत सिक था जेतेबेले तार कॉम्प्लिकेशन फुसफुस ବହୁତ ମାତ୍ରାରେ ଆକ୍ରାନ୍ତ ହେଇଥାଏ ଏବଂ ଭାଇରସ ମରିଗଲା ପରେ ମଧ୍ୟ ମାନେ ଭାଇରସ ଦେହରୁ ଚାଲିଗଲା ପରେ ମଧ୍ୟ ଭାଇରସ ଯାହା ଡ୍ୟାମେଜ୍ କରିବା କଥା କରିସାରିଥାଏ, ସେତେବେଳେ ପ୍ଲାଜ୍ମାର ବହୁତ କିଛି ଇଫେକ୍ଟ ହୁଏ ନାହିଁ। କାରଣ ପ୍ଲାଜ୍ମାର ଆକ୍ସନ ହେଲା କେବଳ ଭାଇରସକୁ ନ୍ୟୁଟ୍ରାଲାଇଜ୍ କରିବ, ଯେତିକି ଭାଇରସ ଅଛି ସେମାନେ ନ୍ୟୁଟ୍ରାଲାଇଜ୍ ହେଇଯିବେ, ନ୍ୟୁଟ୍ରାଲାଇଜ୍ ମାନେ ସେମାନେ ଇନଏଫେକ୍ଟିଭ ହେଇଯିବେ ଆଉ ମରିଯିବେ ଭାଇରସ ମାନେ। ତେଣୁ ଅଲରେଡି ଯେତିକି ଡ୍ୟାମେଜ୍ ମାନେ କରିସାରିଛନ୍ତି ତାକୁ ରିଭର୍ସ କରିବା ତାକୁ ପ୍ଲାଜ୍ମା ରିଭର୍ସ କରିପାରିବ ନାହିଁ। ଓକେ, ତାମାନେ ଆମେ କହିପାରିବା ଯେଉଁ କଥା କୁହାଯାଉଛି ଅତି କ୍ରିଟିକାଲ କଣ୍ଡିସନରେ ଥିବା ଯେଉଁ ରୋଗୀମାନଙ୍କୁ ପ୍ଲାଜ୍ମା ଦେଲେ ସେମାନେ ଭଲ ହେଉଛନ୍ତି, ସେଥିରେ ବି କଣ୍ଡିସନ୍ସ ଆପ୍ଲାଏଡ୍ ଷ୍ଟାର୍ ମାର୍କ ରହୁଛି। କାରଣ ଯେଉଁମାନଙ୍କର ଆପଣ ଯେମିତି କହୁଛନ୍ତି ବହୁତ ଅଧିକ କିଛି ଡ୍ୟାମେଜ୍ ହେଇଯାଇଛି ଅଲରେଡି, ସେମାନଙ୍କୁ ରିକଭର କରାଯାଇପାରିବ ନାହିଁ। ଯେଉଁମାନଙ୍କର ସବୁ ସିଷ୍ଟମଟା ଭଲରେ କାମ କରୁଛି ସେମାନେ ହେବ। ଏବଂ ଆପଣ ନିଜେ ଅଛନ୍ତି ଏ ଦାୟିତ୍ୱରେ ଅଛନ୍ତି ଏବଂ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, କେତେ ଦିନ ପରେ ପ୍ରକୃତରେ ପ୍ଲାଜ୍ମା ଦିଆଗଲା ପରେ ଗୋଟେ ଭଲ ରେସ୍ପଣ୍ଡ ଦେଖାଉଛନ୍ତି ରୋଗୀମାନେ? ମୋର ଆମର ସମ୍ ହସ୍ପିଟାଲ ରେ ଯୋଉ ପେସେଣ୍ଟ କୁ ରେସ୍ପନ୍ସ ଦେଖେଇଛନ୍ତି, ଆମର ଅଲରେଡି ଦିଟା ପ୍ଲାଜ୍ମା ପେସେଣ୍ଟ ଅଲରେଡି ଡିସଚାର୍ଜ ହେବାକୁ ବାହାରିଲେଣି। ଆଜ୍ଞା, ସେମାନେ ଟିକେ କ୍ରିଟିକାଲ ଥିଲେ, ସେମାନେ ଭଲ ହେଇଛନ୍ତି। ସେମାନେ ପ୍ରାୟ 48 ଘଣ୍ଟା ପରେ ରେସ୍ପନ୍ସ ଦେଖିବା ଷ୍ଟାର୍ଟ କରିଥିଲେ। ତ ଜଣେ ତ ଅଲମୋଷ୍ଟ ଭେଣ୍ଟିଲେଟର ରେ ମାନେ ନନ୍ ଇନଭେଜିଭ ଭେଣ୍ଟିଲେସନ ରେ ଥିଲେ, 48 ଘଣ୍ଟା ପରେ ନନ୍ ଭେଣ୍ଟିଲେଟର ଆଉଟ୍ ଅଫ୍ ଭେଣ୍ଟିଲେଟର ହେଇଗଲେ, ଅକ୍ସିଜେନ୍ ରେ ରହିଲେ, ଏବେ ସେ ୱାର୍ଡରେ ଅଛନ୍ତି, ବିନା ଅକ୍ସିଜେନ୍ ଅଛନ୍ତି, ଡିସଚାର୍ଜ ହେଇଯିବ ମଧ୍ୟ ଦିନେ ଦୁଇ ଦିନ ମଧ୍ୟରେ। ତ 48 ଘଣ୍ଟା ରେ ଜଣାପଡୁଛି, ଯଦି ଇଫେକ୍ଟିଭ ହବ ତାହେଲେ 48 ଘଣ୍ଟା ଜଣାପଡୁଛି। ଆଉ ଯୋଉମାନେ ଏତେ ରେସ୍ପନ୍ସ ଦେଖାଉନାହାନ୍ତି ସେମାନଙ୍କୁ ତଥାପି ଆମେ 72 ଆୱାର୍ସ ପର୍ଯ୍ୟନ୍ତ କି ତାପରେ 4 ଡେଜ୍ ପର୍ଯ୍ୟନ୍ତ ଆମେ ଦେଖୁଛୁ କଣ ହଉଛି। ଇନିସିଆଲି ସେମାନଙ୍କର ଯୋଉ ପେସେଣ୍ଟ ସିକ୍ ହେଇଯାଇଛନ୍ତି ମଧ୍ୟ ପ୍ଲାଜ୍ମା ପରେ ମଧ୍ୟ ରିକଭର କରିନାହାନ୍ତି, ଇନିସିଆଲି ସେମାନେ କିଛି ଦିନ ସେମାନେ ଟିକେ ମାନେ ରିକଭରିର ସାଇନ୍ ସିମ୍ପଟମ୍ସ ଦେଖେଇଲେ। ତେଣୁ
ଆମେ ଆହୁରି ଅଧିକା ପ୍ଲାଜମା ଦେଇପାରିଥାନ୍ତେ ସେ ପେସେଣ୍ଟକୁ, କିନ୍ତୁ ଅନଆଭେଲେବିଲିଟି ଯୋଗୁଁ ଆମେ ଦେଇପାରିଲୁନି। ଓକେ, ଇଏ ଗୋଟେ ବଡ ନିହାତି ଭାବରେ ଅନଆଭେଲେବିଲିଟି ଗୋଟେ ବଡ ଇସ୍ୟୁ ଆମ ଷ୍ଟେଟରେ ବର୍ତ୍ତମାନ। ନାଇଁ, ଗୋଟେ ଏଇ କଥା ଯାହା ସୂଚନା ଆସୁଛି, ଜଣେ ବ୍ୟକ୍ତି ଯେତେବେଳେ ପ୍ଲାଜମା ଦାନ କରୁଛନ୍ତି 500 ମିଲିଲିଟର ଦାନ କରୁଛନ୍ତି, ଏତିକି ନିଆଯାଉଛି ବୋଧେ। ତେଣୁ ଗୋଟେ ପେସେଣ୍ଟ ପାଖରେ ଦେବାକୁ ହେଲେ, ଏକଥା ମଧ୍ୟ କୁହାଯାଉଛି, ଜଣେ ପ୍ଲାଜମା ଦାନ କଲେ 2 ଜଣ ବା 3 ଜଣଙ୍କ ପାଖରେ ମଧ୍ୟ ସେ ପ୍ଲାଜମାକୁ ଦିଆଯାଇପାରୁଛି। ଡକ୍ଟର, ମୁଁ ଠିକ୍ ଅଛି କି ଇଏ ଇନଫର୍ମେସନରେ? ଏକଦମ ଠିକ୍ ଅଛି ଇନଫର୍ମେସନ। ଜଣେ ଲୋକ 400 ml ପ୍ଲାଜମା ଦେଇପାରିବ ଗୋଟେ ସେଟିଂରେ, ଏବଂ ସପ୍ତାହକୁ ସେ 2 ଥର ଦେଇପାରିବ, ସେମାନେ 800 ml ଦେଇପାରିବ। ଆଜ୍ଞା। ଏବଂ ଆମେ ଗୋଟେ ପେସେଣ୍ଟକୁ ଯୋଉ ଡୋନେଟେଡ୍ ପ୍ଲାଜମା ଯୋଉ ଦଉଛୁ, ମାନେ ପ୍ଲାଜମା ଥେରାପି ଦଉଛୁ, କନଭାଲେସେଣ୍ଟ ପ୍ଲାଜମା ଥେରାପି, ଗୋଟେ ସେଟିଂରେ 200 ml ଦଉଛୁ। ଆଜ୍ଞା। ତେଣୁ ଜଣେ ଲୋକ ଗୋଟେ ଥର ଯାଇକି ପ୍ଲାଜମା ଦେଲେ ସେ 2ଟା ପେସେଣ୍ଟଙ୍କ ପାଇଁ ପ୍ଲାଜମା ଦେଇପାରିବ, ଏବଂ ଗୋଟେ ସପ୍ତାହରେ ଯଦି ସେ 2ଥର ଦେଲା ଆରାମସେ। ଏବଂ ଇଏ ଗୋଟେ ଆମ ରାଜ୍ୟ ସରକାରଙ୍କର, କାଲି ଯୋଉ ମୁଖ୍ୟମନ୍ତ୍ରୀ କହିଲେ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରିଦେଇଛନ୍ତି, ବିଭିନ୍ନ ଜିଲ୍ଲା ମାନଙ୍କର ଦେଇଛନ୍ତି ଦାୟିତ୍ୱ, ଯେ କେମିତି ଆମେ ଏନକରେଜ କରିବା, ଲୋକଙ୍କୁ ଟିକେ ଉତ୍ସାହିତ କରିବା ଦେବା ପାଇଁ, ପ୍ଲାଜମା ଦାନ କରିବା ପାଇଁ। ଏବଂ ଆପଣ ଯେମିତି କହୁଛନ୍ତି, ପ୍ରକୃତରେ ଅଧିକ ଯଦି ଥାଆନ୍ତା ଆମ ପାଖରେ ପ୍ଲାଜମା, ତାହେଲେ ହୁଏତ ସେମାନେ ମଧ୍ୟ ଆହୁରି ଭଲରେ ଭଲ ହେଇପାରିଥାନ୍ତେ, ବହୁତ ଜଲ୍ଦି ଆମେ ଆଉ ଟିକେ ଅଧିକ ଦେଇପାରିଥାନ୍ତେ। ଇଏ ଗୋଟେ କେତେ ଦୂର ଆପଣମାନଙ୍କ ପାଇଁ ଇଏ ବି ଗୋଟେ ବହୁତ ଭଲ ଖବର କୁହାଯାଇ ପାରିବ, ଡକ୍ଟର ମାନେ ସ୍ପେଶାଲ ଯେଉଁମାନେ ଚିକିତ୍ସା କରୁଛନ୍ତି? ନିଶ୍ଚିତ ଭାବେ ଯଦି ଗଭର୍ଣ୍ଣମେଣ୍ଟ ମେସିନରୀ ପୁରା ଆକ୍ଟିଭଲି ପରସ୍ୟୁ କରିବ, ଲୋକଙ୍କୁ ପ୍ଲାଜମା ପାଇଁ କାଉନସେଲିଂ କରିବେ, ତାହେଲେ ତ ନିଶ୍ଚିତ ଲୋକ ନିଶ୍ଚିତ ଭାବେ ଟିକେ ଇଣ୍ଟରେଷ୍ଟେଡ ହେବେ। ମୁଖ୍ୟମନ୍ତ୍ରୀ ତ ଅଲରେଡି ଗୋଟେ ଅପିଲ କରିସାରିଲେଣି ପ୍ରଥମ ଦିନ, ଯୋଉଟା ଯୋଉଦିନ ଇନାଗୁରେସନ ହେଇଥିଲା ସେଦିନ, ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଯଦି ଆମେ କିଛି ଡିଷ୍ଟ୍ରିକ୍ଟ କଲେକ୍ଟର କିମ୍ବା ସେଠିକାର ଭଲେଣ୍ଟିୟର ସେମାନଙ୍କ ଇନଭଲ୍ଭ କରିବା, ଏବଂ ଆମେ ଯେହେତୁ ପ୍ରାଇମେରୀ ଫିଜିସିଆନ ଆମେ ଟ୍ରିଟମେଣ୍ଟ କରିଥିଲୁ, ଆମେ ଆମ ମାନଙ୍କର ରେସ୍ପନ୍ସିବିଲିଟି ଅଛି ଆମେ ତାଙ୍କୁ ମୋଟିଭେଟ କରିବା। ଯେହେତୁ ଡକ୍ଟର, ୟା ଭିତରେ ଗୋଟିଏ ଖାଲି ଆମେ ଟିକେ ଯଦି ଦ୍ୱନ୍ଦ୍ୱ ଥିବ, ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଟିକେ ଦୂର କରିଦେବା, ଯେ କୁହାଯାଉଛି କେବଳ ନିର୍ଦ୍ଦିଷ୍ଟ ଯଦି ଆପଣଙ୍କର ବ୍ଲଡ୍ ଗ୍ରୁପ୍ ହେଇଥିବ ଏ ଆଉ ବି ପଜିଟିଭ, ତାହେଲେ ଆପଣ ପ୍ଲାଜମା ଦାନ କରିପାରିବେ, ଇଏ କେତେ ଦୂର ଠିକ୍? ଏବଂ ଦ୍ୱିତୀୟ କଥା, ଯେଉଁମାନେ କରୋନା ପଜିଟିଭ ହେଇକି ନେଗେଟିଭ ହେଇଛନ୍ତି, ସେମାନଙ୍କର ପ୍ଲାଜମାଟା ହିଁ ଦରକାର ହବ ନା? ସାଧାରଣ ଲୋକ ମଧ୍ୟ ଜଣେ ପ୍ଲାଜମା ଦାନ କରୁଛି ସୁସ୍ଥ ସବଳ, ବହୁତ ଗୁଡ଼ାକ ଟେଷ୍ଟ କରୁଛନ୍ତି ପ୍ଲାଜମା ନେବା ପୂର୍ବରୁ, ସିଏ ବି ମଧ୍ୟ ସୁସ୍ଥ ସବଳ ବ୍ୟକ୍ତି ମଧ୍ୟ ଦେଇପାରିବ ଏବଂ ସେଇଟା ବି କାମ ଦେଇପାରିବ କରୋନା ପଜିଟିଭ ପାଖରେ। ଆପଣ 3ଟା କ୍ୱେଶ୍ଚିନ୍ ପଚାରିଲେ ମୋତେ। ଗୋଟେ ପ୍ରଥମ କ୍ୱେଶ୍ଚିନ୍ ହେଲା ଯେ ଲୋକ ସବୁ ଗ୍ରୁପର ଲୋକମାନେ ପ୍ଲାଜମା ଦେଇପାରିବେ ନା କେବଳ ଏ ଆଉ ବି ଦେଇପାରିବେ? ନାଇଁ, ସମସ୍ତ ଗ୍ରୁପର ଲୋକ ପ୍ଲାଜମା ଦେଇପାରିବେ। ପ୍ଲାଜମା ଥେରାପିର ଅନକଣ୍ଡିସନାଲ ମାନେ ସର୍ତ୍ତ ହେଲା ଏବିଓ ଇନକମ୍ପାଟିବିଲିଟି ହବା କଥା ନୁହଁ, ମାନେ ଏବିଓ କମ୍ପାଟିବିଲିଟି ହବା କଥା। ତା ଅର୍ଥ ଓ ପଜିଟିଭ ପ୍ଲାଜମା କେବଳ ଓ ପଜିଟିଭ ଲୋକକୁ ହିଁ ଦିଆଯାଇପାରିବ, ବି ପଜିଟିଭ ପ୍ଲାଜମା କେବଳ ବି ପଜିଟିଭ ଲୋକକୁ ଦିଆଯାଇପାରିବ, ଏମିତି। ତେଣୁ ପ୍ରଥମେ ଏଇ ଯୋଉ ଏବିଓ କମ୍ପାଟିବିଲିଟି ଟାକୁ ଆମେ ଆଗ ଦେଖୁ, ସେଟା ମାନେ ବ୍ଲଡ ରେ ଯେମିତି ଆପଣ ରକ୍ତ ଯେମିତି ଦିଅନ୍ତି, ମାନେ ରକ୍ତରେ ବି ଥାଏ ଯେମିତି କିଛି ରକ୍ତ ସମସ୍ତଙ୍କୁ ଦିଆଯାଇ ପାରିବ, ସେମିତି ନୁହେଁ, ଏଇଟା କେବଳ ସେ ପର୍ଟିକୁଲାର ବ୍ଲଡ ଗ୍ରୁପ ର ପ୍ଲାଜମା ଜଣକୁ ଦାନ କରାଯାଇ ପାରିବ। ଆଉ ସେକେଣ୍ଡ ଜିନିଷ ହେଲା, ଆପଣ ପଚାରୁଛନ୍ତି ଯେ ନର୍ମାଲ ଭଲେଣ୍ଟିୟର ପ୍ଲାଜମା ଦେଇପାରିବେ କି ଯାହାକୁ COVID-19 ଇନଫେକ୍ସନ ହେଇନାହିଁ? ନା, ଏମିତି ହେଇପାରିବନି। କେବଳ ଯୋଉମାନେ COVID-19 ଇନଫେକ୍ସନରେ ପୀଡିତ ଥିଲେ ଏବଂ ସେମାନଙ୍କର ଭାଇରସ ନେଗେଟିଭ ହେଇଛି, ମାନେ ତାଙ୍କ ସ୍ୱାବ ଆମେ ଟେଷ୍ଟ କଲୁ ସ୍ୱାବ ନେଗେଟିଭ ହେଇଛି, ତାର 28 ଦିନ ପରେ ସେମାନେ ପ୍ଲାଜମା ଦେବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚନ୍ଦନ ଦାସ। ଆପଣ ବହୁତ ଗୁଡ଼ାକ ଦ୍ୱନ୍ଦ୍ୱ ଯେଉଁମାନଙ୍କ ମନରେ ମଧ୍ୟ ଥିବ ଏବଂ କିଛି ନ୍ୟାଚୁରାଲି ଯେଉଁ ସୂଚନା ଗୁଡ଼ିକର ଟିକେ କିଛି ଦ୍ୱନ୍ଦ୍ୱାତ୍ମକ ସୂଚନା ଥାଏ ଏବଂ ଏଇଟାକୁ ନେଇକି ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଡକ୍ଟର ଚନ୍ଦନ ଦାସ IMS ସମ୍ ହସ୍ପିଟାଲ, ଏବଂ ଆମ ସହିତ ଡକ୍ଟର ପ୍ରଦୀପ୍ତ ପାତ୍ର ମାନେ ଇମ୍ୟୁନୋଲୋଜିଷ୍ଟ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ପାତ୍ର ଆପଣଙ୍କୁ ମଧ୍ୟ ସ୍ୱାଗତ କରିବେ, ଏବଂ ଡକ୍ଟର ଦାସଙ୍କ ସହିତ ବହୁତ କିଛି କହିଲେ, କିନ୍ତୁ ଇମ୍ୟୁନୋଲୋଜିଷ୍ଟ ଯେହେତୁ ଆପଣ ଏବଂ ଇଏ ଯେତେବେଳେ କାମ କରୁଛି ପ୍ଲାଜମା ଯେତେବେଳେ ଥେରାପି ଆଡମିନିଷ୍ଟର କରାଯାଉଛି, ତେଣୁ ଆମେ କେମିତି କହିବା ପ୍ରକୃତରେ କେତେ ସମୟ ଭିତରେ ପଜିଟିଭ ରେଜଲ୍ଟ ଆସିବା ଦରକାର ଏବଂ କୋଉ କଣ୍ଡିସନରେ ଗୋଟେ ପେସେଣ୍ଟ ଥିଲେ ପ୍ଲାଜମା ଦିଆଯାଇ ପାରିବ? ଦେଖନ୍ତୁ, ମାନେ
ବାହାରେ ଯେତେବେଳେ ଲୋକମାନେ ଫାର୍ଷ୍ଟ ଷ୍ଟଡି କରିଥିଲେ ଆମେରିକାରେ ଯେଉଁମାନେ ଷ୍ଟଡି କରିଥିଲେ ସେମାନେ ଫାର୍ଷ୍ଟ 5 ଜଣଙ୍କୁ କ୍ରିଟିକାଲ ପେସେଣ୍ଟ ଦେଇଥିଲେ ହେଲା। ତାପରେ ଆଉ ଥରେ ଗୋଟେ ପେପର ଆସିଲା ଯୋଉଟା କି ସେମାନେ ଦେଖିଲେ କ୍ରିଟିକାଲ ପେସେଣ୍ଟ ଦେଲେ ବି ସାଇଡ୍ ଇଫେକ୍ଟ ବେଶୀ ହଉଛି। ଆପଣ ଜାଣିଥିବେ ମଝିରେ ଆଇସିଏମ୍ଆର୍ ବି ବନ୍ଦ କରିଥିଲା, ତାପରେ ଆଉ ଥରେ ରିଷ୍ଟାର୍ଟ କରିଥିଲା ପ୍ଲାଜମା ଥେରାପିଟା। ପ୍ଲାଜମା ଥେରାପିଟା ମତେ ଯାହା ସେମାନେ ରେକମେଣ୍ଡ କରୁଛନ୍ତି କି ମଡରେଟ୍ କେସ୍ରେ ଦେବାକୁ, ଯୋଉମାନେ ଅକ୍ସିଜେନ୍ ରିକ୍ୱାରମେଣ୍ଟରେ ଅଛନ୍ତି ଆଉ ଯୋଉମାନେ ମାନେ ଆଣ୍ଟିଭାଇରାଲ କିମ୍ବା ଷ୍ଟିରଏଡ୍ରେ ରେସ୍ପନ୍ସ କରୁନାହାନ୍ତି, ତାହେଲେ ସେମାନେ ପ୍ଲାଜମା ଥେରାପିଟାକୁ ସେକେଣ୍ଡ ଲାଇନ୍ ରଖିବାକୁ ସେମାନେ କହୁଛନ୍ତି। ଆପଣ ଏଇଟା ମୁଁ କହିବାକୁ ଚାହୁଁଛି, ପ୍ଲାଜମା ଥେରାପି ଇଜ୍ ନଟ୍ ଏ ମେଜିକ୍ ଥେରାପି। ଏଇଟା ନାହିଁ କି ଆପଣ ପ୍ଲାଜମା ଥେରାପିଟା ଦେଇଦେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ସେଇଟା ନୁହଁ। ସମସ୍ତେ ଜାଣିବା ଦରକାର କି ପ୍ଲାଜମା ଥେରାପିଟା କେତେବେଳେ ଦେବା ଦରକାର, ସମସ୍ତଙ୍କୁ ଦେବା ଦରକାର ନୁହଁ। ଯଦି ଜଣେ ମାଇଲ୍ଡ କିମ୍ବା ମଡରେଟ୍ କେସ୍ରେ ସେଇଟା ଦେଲେ ବେଟର କାମ କରିବ। ଆଚ୍ଛା, ମାଇଲ୍ଡ କିମ୍ବା ମଡରେଟ୍, ଆପଣ କ୍ରିଟିକାଲ କ୍ରିଟିକାଲ କଣ୍ଡିସନରେ ସମସ୍ତଙ୍କୁ ପ୍ଲାଜମା ଦାନ କରାଯାଇ ପାରିବ ନାହିଁ। କ୍ରିଟିକାଲ କଣ୍ଡିସନରେ ଦେଲେ କିଛି କଣ୍ଡିସନ ରେକମେଣ୍ଡ କରୁ, କାରଣ କାରଣ ଡକ୍ଟର ପାତ୍ର ଅଛନ୍ତି। ଆଜ୍ଞା ଡକ୍ଟର ପାତ୍ର, ମୁଁ ଏଇଥିପାଇଁ ପଚାରିଲି ଆପଣଙ୍କୁ, ଆମେ ଆପଣ ଦିଲ୍ଲୀର ଏକ୍ସାମ୍ପଲ୍ ନେବା, ଦିଲ୍ଲୀର ମିନିଷ୍ଟର ସତ୍ୟେନ୍ଦ୍ର ଜୈନ ଯେତେବେଳେ ଆଡମିଟ୍ ହେଲେ ହସ୍ପିଟାଲରେ, ତାଙ୍କର କ୍ରିଟିକାଲ କଣ୍ଡିସନ ହେଇଥିଲା ଏବଂ ତାପରେ କଥା ଶୁଣାଗଲା ତାଙ୍କୁ ପ୍ଲାଜମା ଥେରାପି ଦିଆଯିବ ଏବଂ ପ୍ଲାଜମା ଥେରାପି ଦିଆଗଲା ପରେ କିଛି ଦିନର ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ଘରକୁ ସେ ଫେରିଲେଣି। ତେଣୁ ଦିଲ୍ଲୀ କୁହନ୍ତୁ, କେରଳା କୁହନ୍ତୁ ଏବଂ ତାପରେ ଓଡ଼ିଶାରେ ମଧ୍ୟ ଇଏ ଗୋଟେ ମ୍ୟାଜିକାଲ ରେସ୍ପଣ୍ଡ ଦେଖାଉଛି। ଶୁଣନ୍ତୁ, ସେଇଟା ହଉଛି କି ସେ ଯୋଉ ସତ୍ୟେନ୍ଦ୍ର ମହାନ୍ତି କଥା କହୁଛନ୍ତି, ସିଏ ସବୁ ପ୍ରକାର ଟ୍ରିଟମେଣ୍ଟ ପାଇଛନ୍ତି, ଗୋଟେ ରେମଡେସିଭିର ପାଇଛନ୍ତି, ଟସ୍ଲିଜୁମାବ ବି ପାଇଛନ୍ତି ଯୋଉଟା ଏଣ୍ଟିଆଇଏଲ୍6 ସେଟା ବି ପାଇଛନ୍ତି, ପ୍ଲାଜମା ଥେରାପି ପାଇଛନ୍ତି। ଆରେ ଆପଣ ଏକ୍ଜାକ୍ଟ କହିପାରିବେନି କି କାହା ଯୋଗୁଁ ସିଏ ରେସ୍ପନ୍ସ କଲା, ସେଇଟା ଆପଣ ଜାଣିବା ଦରକାର କି ମାଇଲ୍ଡ ଟୁ ମଡରେଟ୍ କେସ୍ରେ ଏଇଟା ଦେଲେ ଭଲ ହବ। ଆଉ ଯଦି ଲେଟ୍ ହଉଛି ସେଇଟା ଦେବାର ଏଥିରେ କିଛି ତାର ରୋଲ୍ ରହୁ ନାହିଁ। ଆଚ୍ଛା, ତେଣୁ ଆପଣଙ୍କୁ ଦେଖିକି ପେସେଣ୍ଟର କଣ୍ଡିସନ କ'ଣ ଅଛି, ରୋଗୀର ଅବସ୍ଥା କିଭଳି ଅଛି, ତାକୁ ଯଦି ଦେବା କଥା ପ୍ଲାଜମା ଥେରାପି ଆଡମିନିଷ୍ଟ୍ରେଟର ତା ପାଖରେ କରିବା କଥା, ତେଣୁ ତୁରନ୍ତ ଆପଣମାନଙ୍କୁ ବି ନିଷ୍ପତ୍ତି ନେବାକୁ ପଡ଼ିବ ଯେ କୁ ଦେଇଦେବା କଥା ବୋଲି। ତେଣୁ ଜୁଡିସିଅସ ୟୁଜ୍ ନିହାତି ଆବଶ୍ୟକ, କାହିଁକି ପ୍ଲାଜମା ଡୋନର ବି ଆମର ବହୁତ ଦରକାର। ଯଦି ଆପଣ ସବୁ ମାଇଲ୍ଡ ମଡରେଟ୍ କେସ୍ରେ ଆପଣ ପ୍ଲାଜମା ଥେରାପି ଦେବେ, ତାହେଲେ ସେତିକି ଏମାଉଣ୍ଟର ଆପଣ ପ୍ଲାଜମା ବି ଦେବା ଦରକାର, ମିଳିବା ଦରକାର, ସେତିକି ଲୋକ ବି ଆମ ଟିମ୍ ମିଳିବା, ଡୋନର ବି ମିଳିବା ଦରକାର। ତେଣୁ ଏଇଟା ଜୁଡିସିଅସ ୟୁଜ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହାକୁ ଦେବା କଥା, ସିଲେକ୍ଟିଭ ପେସେଣ୍ଟକୁ ଦେବା କଥା ନିହାତି। ଏବଂ ଏଇଟା ଗୋଟେ ବଡ଼ ପ୍ରଶ୍ନ ଉଠାଇଲେ ଏବଂ ଏକୁ ନେଇକି ରାଜ୍ୟ ସରକାର ମଧ୍ୟ ଗତକାଲି ଗୋଟେ ଘୋଷଣା କରିଛନ୍ତି, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ବାଣ୍ଟି ଦେଇଛନ୍ତି ବିଭିନ୍ନ ଜିଲ୍ଲାର, ତେଣୁ ଇଏ ଜିଲ୍ଲାକୁ ଯିବେ, ଉତ୍ସାହିତ କରିବେ ଯେଉଁମାନେ ଅଲରେଡ଼ି କରୋନାରୁ ଭଲ ହେଇଛନ୍ତି ସେମାନଙ୍କୁ ପ୍ଲାଜମା ଦାନ କରିବା ପାଇଁ, ଆମେ କହିପାରିବା ଯେ ଇଏ ଗୋଟେ ଭଲ ପଦକ୍ଷେପ ହେଇପାରିବ, କାରଣ ଯେତେବେଳେ ସରକାର ନିଜେ ଇଣ୍ଟରେଷ୍ଟ ନେଉଛନ୍ତି ଲୋକମାନଙ୍କ ଉପରେ ଟିକେ ଅଧିକ ଟିକେ ନିଶ୍ଚିତ ରହିବ, ଦାୟିତ୍ୱ ଟିକେ ବଢ଼ିବ। ବ୍ଲଡ୍ ବ୍ୟାଙ୍କ ଯୋଉଟା ଅଛି, ଯେମିତି ଆପଣଙ୍କର କଟକରେ ବ୍ଲଡ୍ ବ୍ୟାଙ୍କ, ସେମାନେ ପ୍ଲାଜମା ବ୍ୟାଙ୍କ ତିଆରି କରିକି ସମସ୍ତଙ୍କୁ ଦେଉଛନ୍ତି, ସେମିତି ଆମର ସମ୍ ହସ୍ପିଟାଲରେ ବି ଗୋଟେ ବ୍ଲଡ୍ ବ୍ୟାଙ୍କ ଅଛି, ଡିପାର୍ଟମେଣ୍ଟ ଅଛି ଟ୍ରାନ୍ସଫ୍ୟୁଜନ୍ ମେଡିସିନ, ଯୋଉଟା କି ପିଜି ଡିପାର୍ଟମେଣ୍ଟ ଏମ୍ସିଏ ରେକଗ୍ନାଇଜ୍ ଅଛି, ଯୋଉଥିରେ ସେମାନେ ବି ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ଯଦି ଆମର ସମ୍ ହସ୍ପିଟାଲ ଟ୍ରାନ୍ସଫ୍ୟୁଜନ୍ ବ୍ଲଡ୍ ବ୍ୟାଙ୍କକୁ ଯଦି ସେମାନେ ଅଥରିଟି ଆସିବ, ସେଇଟା ବି ଆମେ ପ୍ଲାଜମା କଲେକ୍ଟ କରିକି ଦେଇପାରିବା। ନିଶ୍ଚିତ ଭାବରେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଦୀପ୍ତ ପାତ୍ର, ଇଏ ମଧ୍ୟ ଆମେ ସମ୍ ହସ୍ପିଟାଲର ଇମ୍ୟୁନୋଲୋଜିଷ୍ଟ ଥିଲେ ଆମ ସହିତ ଏବଂ ଦୁଇ ଦୁଇ ଜଣ ଡକ୍ଟରଙ୍କ ସହିତ କଥା ହେଇକି ଆପଣ ଜାଣିପାରିଥିବେ ନିଶ୍ଚିତ ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଥିବ ପ୍ଲାଜମା ଥେରାପିକୁ ନେଇକି ନିଶ୍ଚିତ ଦୂର ହେଇଥିବ, ଏବଂ ଇଏ ଗୋଟେ ବଡ଼ ନିଶ୍ଚିତ ଗୋଟେ ଆଶାର କିରଣ। କିନ୍ତୁ ଯେମିତି କହିଲେ, ଯେହେତୁ ଆମ ପାଖରେ ଯେମିତି ଦୁଇ ଜଣ ଯାକ ଡକ୍ଟର କଥା କହିଲେ, ଆମକୁ ଦେଖିବାକୁ ପଡ଼ିବ କେଉଁ ପେସେଣ୍ଟଙ୍କ ପାଖରେ ପ୍ଲାଜମା ଥେରାପି ଆମକୁ ଆପ୍ଲାଏ କରିବାକୁ ପଡ଼ିବ, କାରଣ ପ୍ଲାଜମା ଆମ ପାଖରେ ବହୁତ ଅଧିକ ନାହିଁ ଏବଂ ଡୋନର୍ସ ଏବେ ଅଧିକ ଆସିନାହାନ୍ତି, ତେଣୁ ଯେତିକି ଅଛି ତାକୁ ବହୁତ ଭଲ ଭାବରେ ଗୋଟେ ସନ୍ତୁଳିତ ଭାବରେ ଆମକୁ ଦେଖିକି ରୋଗୀର କିଭଳି ଭାବରେ କଣ୍ଡିସନ୍ ଅଛି ତାକୁ ଦେଖିକି ଆଡମିନିଷ୍ଟ୍ରେଟ୍ କରିବାକୁ ପଡ଼ିବ, ଏବଂ ଇଏ ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ, ଦୁଇ ଜଣ ଡାକ୍ତର ଆମ ସହିତ ଥିଲେ ଏବଂ ୟା ଭିତରେ ସରକାରଙ୍କର ପଦକ୍ଷେପକୁ ମଧ୍ୟରେ ଗୋଟେ ବଡ଼ କଥା କୁହାଯାଇପାରିବ ଯେ ପ୍ଲାଜମା ଯେତେବେଳେ ଆଶା ଗୋଟେ ପଟେ ବଢ଼ଉଛି, ପ୍ଲାଜମା ଦାନ ନେଇକି ଉତ୍ସାହିତ କରିବାକୁ ମଧ୍ୟ ସରକାର ପାଦ ବଢ଼ାଇଛନ୍ତି।